ଆଜି ମା ପୁଅ ହେଲୁ ଭାରି ହଟହଟା। କାହିଁକି କହୁଛି ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ହେଲୋ ସାଙ୍ଗମାନେ, ତ ସକାଳୁ ପ୍ରଥମେ ଆଜି ଲେଟ୍ରୁ ଯେହେତୁ ଉଠିଥିଲି ଆଗ ରୋଷେଇ କରିଦେଲି ବଦଳିକି। ଏଠି ମୁଁ ତାପରେ ପୁଅ ବି ଉଠି ପଡ଼ିଥିଲା ଆଉ ଦେହଟା ତ ଜମା ଭଲ ଲାଗୁନଥିଲା, ଏଥିପାଇଁ ଲେଟ୍ରେ ଉଠିଲି। ଏଠି ସେମାନଙ୍କୁ ଖାଇବାକୁ ଦେଉଛି। ସ୍ୱାମୀଙ୍କର ଏଠି ମଟର ତରକାରୀ ଆଉ ତାକୁ ଏଠି ମଟର ବାଛିକିନା ତାକୁ ଦେଇଛି, ମଟର ସେ ଖାଇବନି। ତାପରେ ଏଠି ଖାଇସାରିଲା ପରେ ମୁଁ ଟିକେ ଏଠି ଏକ୍ସରସାଇଜ କଲି। ସ୍ୱାମୀ ଅଫିସକୁ ପଳେଇଲେ, ତ ଏଠି ପୁଅ ବି ମୋ ସହିତ ମିଶିକି କରୁଥାଏ। ଜଲ୍ଦି ତାର ସକାଳୁ ବି ନିଦ ଭାଙ୍ଗି ଯାଉଛି କି ମାମା ଏକୁଟିଆ ଏକ୍ସରସାଇଜ ନ କରୁ। ମୁଁ ବି ତାକୁ ଯେମିତି ହଇରାଣ କରିବି ଏଥର ବେଗି ଉଠି ପଡ଼ୁଛି। ତ ଏଠି ଆମର ଏକ୍ସରସାଇଜ ସରିଗଲା। ଏଠି ମୋର ବହୁତ ଝାଳ ବାହାରି ପଡ଼ିଲା, ତ ଏବେ ପୋଛି ପୋଛା ହେଇ ପଡ଼ିଲି। ତାପରେ ଏବେ ପୁଅକୁ ଯାଉଛି ରେଡ଼ି କରିଦେବି ସ୍କୁଲ ଯିବା ପାଇଁ। ତ ଏଠି ତାକୁ ରେଡ଼ି କରିଦେଲି, ଦେଖନ୍ତୁ ତାକୁ ରେଡ଼ି କରୁଛି। ଇଆଡ଼େ ପ୍ରବଳ ବର୍ଷା ହେଉଛି। ଏଠି ରେନି ଡେ ନ କରିଦେଇକି ସ୍କୁଲ ଆଜି ବି ଖୋଲା। ତ କ'ଣ କରିବି, ଛୁଆର ବି ଦେହ ଭଲ ନାହିଁ, ମୋର ବି ଟିକେ ଭଲ ନାହିଁ। ହେଲେ ବି ମୋର ଟିକେ ଅଧିକା ଦେହ ଖରାପ ହେଇଯାଇଛି, ହେଲେ ତାର ବି ଏତେ ଖାସ ହେଉନି, ଟିକେ ଥଣ୍ଡା ଜଷ୍ଟ ହେଇଛି ଆଉ ଏଠି ପୁଅକୁ ସ୍ୱେଟର ପିନ୍ଧେଇ ଦେଇଛି। ଛତା ଧରିକି ବାହାରିଲୁ, ଦେଖନ୍ତୁ କେଉଁ ଭଳିଆ ବର୍ଷା କାଚୁଛି। ତାପରେ ବି ଆମେ ବାହାରିଲୁ ସ୍କୁଲ। ତ ଗାଧେଇ ନଥିଲି, ମୁଁ କହିଲି ଯେମିତି ହେଲେ ତ ଓଦା ହେବାର ଅଛି, ତ ପଳେଇ ଆସେ ଗାଧେଇବି ତାପରେ ଆଉ। ତ ଏଠି ଆସିଲା ପରେ ମୁଁ ଏଠି ଗାଧେଇ ପଡ଼ିଥିଲି। ତ ଭାରି ହଟହଟ ହେବାକୁ ପଡ଼ୁଛି ବର୍ଷାରେ। ଏମିତିରେ ଦେହ ଖରାପ, ଯିବାକୁ ପଡ଼ୁଛି ବାହାରକୁ। ତ ଏଠି ମୁଁ ଖାଇଲି, ଏଠି ଇଟିଲି ଖାଇ ଦେଇଥିଲି। ତ ସକାଳୁ ଏସବୁ ପାଣି ତ ପିଇଥିଲି ଯାହା। ତାପରେ ଏଠି 9ଟା ବାଜି ଯାଇଥିଲା। 9ଟା ବାଜି ଯାଇଥିଲା ଖାଇଲା ବେଳକୁ, ଯେମିତି ହେଲେ ବି ଲେଟ୍ ହେଇଯାଉଛି। ତ ଏଠି ତାପରେ ରୋଷେଇ ତୁରନ୍ତ ଷ୍ଟାର୍ଟ କରିଦେଲି। ଏଠି ମାନେ ଏତେ ଛିଙ୍କ ହେଉଛି, ସେଥିପାଇଁ ଗୋଟେ ଧରିଛି କପଡ଼ା, ଯଦି ଛିଙ୍କ ଫିଙ୍କ ହେବ ସାଇଡ଼୍ ହେଇଯିବି ବୋଲି ଆଉ। ସେଥିପାଇଁ କପଡ଼ା ଧରିକି ରୋଷେଇ କରୁଛି ଆଉ। ତାର ଏଇଠି ଦେଖନ୍ତୁ ଶାଗ ଭାଜୁଛି, ଯେ ଡାଲମା ମୁଗ ଡାଲି ଡାଲମା କରିଛି, ସେଥିରେ ଟିକେ ଶାଗରେ ମିଶାଇଦେଲି। ଏଇଟା ଶାଗ ମୁଗ ହେଇଯିବ। ତ ଏଇଟା ବଢ଼ିଆ ଟେଷ୍ଟ ଲାଗୁଥିଲା ବି ସେମିତିରେ। ତ ଏଠି 12ଟା ବାଜି ଯାଇଥିଲା ଯେହେତୁ ପୁଅକୁ ସ୍କୁଲରୁ ଆଣିବାକୁ ଯାଉଥିଲି। ହେଲେ ଦେଖନ୍ତୁ ବର୍ଷା ଟିକେ ବି ଛାଡ଼ୁନି, ଅଧିକାରୁ ଅଧିକା ହେଉଛି ପଛେ ଟିକେ ବି କମୁନି। ଏଇଠି ଦେଖନ୍ତୁ ଏତିକି ବର୍ଷା ହେଉଥିଲା, ସ୍କୁଲରୁ ଯେମିତି ସ୍କୁଲକୁ ଯାଇଛି ଆହୁରି ବର୍ଷା ହେଲା। ତ ଦେଖନ୍ତୁ ଏଇଠି ପୁଅକୁ ବି ଆଣିଛି ହାରି। ତ ଯେହେତୁ ଇଆଡ଼େ ବର୍ଷା ଏଇ ଟାଇମ୍ରେ ହୁଏ, ତ କ'ଣ କରିବା ଆଉ କୁହନ୍ତୁ। ଏଠି ଆମର ଲଞ୍ଚ ରେଡ଼ି। ମୁଁ ରୁଟି ଖାଇବି, ପୁଅ ପାଇଁ ଭାତ କରିଥିଲି, ପୁଅ ଆମେ ଖାଇ ଦେଇଥିଲୁ। ଏଠି ଏତେ ଦିନ ହେଲାଣି ବର୍ଷା ହେଉଛି, କପଡ଼ା ଗୋଟେ ଗୋଟେ କରି କେତେ କପଡ଼ା ହେଇଯାଇଛି, ଆଉ ତାକୁ ତ ନିହାତି ୱାସିଂ କରିବାକୁ ପଡ଼ିବ। ଏଠି ୱାସିଂ କରିଦେଲି, ଆଉ ଘରେ ଯାହା ହେଉନା କାହିଁକି ଫ୍ୟାନ୍ ଲଗେଇକି ଟାଙ୍ଗିଦେବି ପଛେ। ଏଠି ଗୋଟେ ଛିଙ୍କଟେ ମୋତେ ଆସୁଛି, ଆସୁ ପୁଣି ରହିଯାଉଛି, କ'ଣ କରିବା। ଏଠି ଦେଖନ୍ତୁ ଘରେ ପୁରା ଲୁଗାପଟା ଟାଙ୍ଗି ଦେଇଛି। ଆଉ କ'ଣ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।